ଛାଡ଼ି ହେଲଣି ଅଧା ଏଇ ବୟସର ଲାଭ ଉଠାଉନ ଭଲ ମୁର୍ଗା ଦେଖି ଗୋଟେ ପଟାଉନ କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜ୍ୱାଳା ଗୋପ ବାଳା ତମର ଯଦି ଲଭର ନାହିଁ ଆମକୁ ନେଇ କାମ अरे हाइला मोरा क्यूटी बिल्ली मॉडर्न राधा को टेंशन छड़ी हेलनी आधा एई बयसर लाभ उठाउन भला मुर्गा देखी गोटे पट